जय जवान जय किसान। आज मुझे गोटे बहुत भल बहुत सुंदर वीडियो आनी बायण फसल उपर आज आप नुआ टेक्निक जहाँ भी कहते आगर तो मेडिसिन उपरे कहती कि आज गोटे नुआ टॉपिक पर आपको कह पी से बायण फसल आप साधारण देखते बायण फसल झावला रोग बहुत चाषी भाई प्रोब्लेम हो तो आज गोटे चाषी भाई सहित आज बाड़ को आसी सहित डिटेल्स कथा आम कि से केमी बायण बाड़ को रखिंट से कौन कौन पदकेप नहीं जहाद्वारा बायणर झावला को सी कमे पार्टी कारण से यही जमीन आगर करुले करलग आपन को कह मल्चिंग कले आपति बायण फसल करेंगे आ बिना मल्चिंग करेंगे तो कमी करेंगे आ मल्चिंग कले कौन तार प्रफिट आसथाउट मल्चिंग आपत प्रफिट आसन तो आम आज चाषी भाई सहित डायरेक्ट कथा ताले चलन तो जानवा आमर जो भाई अच्छा शिवा भाई सी गोटे बहुत आम एरिया बहुत बड़ा चाषी तो सहित आप डायरेक्ट कथा तो शिवा भाई आपड़ी जहाँ भी बायण फसल बाड़ कर बहुत भल लगुच तो आप खाली बायण कर अलग किसी फसल कर बैगन नुह ए प्राय कटिक पोट और आम स्वीटकर्न और साधा मका और गुआर जोटा गुआर ईस्ट वेस्ट जर्नी मल्लिका ईस्ट वेस्ट लंबा ओलेट जो ग्रीन मेरी ग्रीन एमती नाना प्रकार बुलेट मर्चे प्रगति करते हैं साधारण दस रु एगार प्रकार बोधे आइटम कर आगर देखी थे मु शिवा भाई सहित आगर गोटे भिड करी जी भी पोटल चाष पर कारण से एरिया प्रथम चाषी जी पोटल चाष करते कि प्रति वर्ष लंका भी बहुत भल करती आयण चाष भी सी बहुत ना कर बायण फसल चलत आज चलत आम जानी ना जो शिवा भाई जो बायण फसल कर जमीन करतेटा भेर कर को पद्धति कर आगर कौन प्रोब्लेम फेस करते एवं कौन प्रोब्लेम फेस कर आ भितर जो नुआ पद्धति करते पद्धति से केमी कौन ट्रीटमेंट कर बायण गच को तापर आम डिटेल्स जान शिवा भाई पाखर चलत तो शिवा भाई आपड़ जो लगे बायण तो आप प्रकार ये बायण चाष लगे आपखिपे जो ये एरिया भितर मुझे तीन प्रकार बैगन लगे गोटे बीएनआर बी फाइव जोटा कंटा बैगन आ सेकेंड है बीएनआर 212 जोटा कला बैगन आ गोटे कला विथ ने मिसिक जो मिक्सिंग अच्छे से सफल सफल कंपनी तीन टा भेर मुझे वर्ष वर्षा सीजन लगे मान वर्षा सीजन तीन टा भेर बहुत भल हो तो आप जो आगर करुले एवं भी मुझे देखिपे आपट सैड जो जहाँ जमी कर खाली करपटे मल्चिंग कर मैंने ये जो मल्चिंग विथआउट मल्चिंग डिफरेन्स कौन मिलती आगर तो बीएनआर बी फाइव प्राय पांच वर्ष है किंतु यही वर्ष नुआ पद्धति करोटा कि मल्चिंग प्रोसेस अनुसार कर मल्चिंग प्रोसेस कर मुख्य कारण है जो बर्षा दिन में आम सड़ा ही मरू मरूँ ठीक फूल फल आस समय बस वर्षा जो गस मरी जाऊँच से रक्षा पाइबापाई से जो वर्षा पानी रक्षा पाइबापी मुझे मल्चिंग प्रोसेस अनुसार ये वर्ष नुआकर कर तो आपण मैंने देखिपे मुझे देखुचे जहाँ मोर लेफ्ट साइड जो अच्छे ये हूँ आपणर बिना मल्चिंग से तो बहुत गच मरी जाइए यू 50% बोधे गच मरीगला लगुच कितु जो आप रईट सैड देखुचे जो जो मल्चिंग से जगार देखुए बहुत कम गच 95% गच बची 5% गच मरी ना ना भी मतलब डाउट लगुच आप देखिपे बहुत सुंदर गच हो मल्चिंग सहित आपणर ये आप झावला भी बहुत कम अच्छी तो ताहले चलत जानी ना आम शिवा भाई तो जो नॉन मल्चिंग मल्चिंग जो मल्चिंग करना तार बेड भी बहुत सुंदर प्रिपेरेसन कर जो बेड प्रिपेरेसन कर देखिपे सी जो नाली कर बेड्र उच्चा कर प्रणाली करें आपणर झावला मानने आप तो वर्षा पा जो पाने गच्छ मूल पोचा हो जाए भी रक्षा पाइपर तो चलत मुझे शिवा भाई को पचारि बुझी ना जे से बेड प्रिपेरेसन कर तो शिवा भाई आप तो बेड भी बहुत सुंदर प्रिपेरेसन कर तो बेड्रे कौन कौन पकड़ बेड प्रिपेरेसन करते
ଗତ ଭଲ ଭାବରେ ଚାଷ ଦୁଇ ତିନି ଥର ହେଇଥିଲା, ତାପରେ ମାଟି ଯାକୁ ଆମର ବେଡ୍ ଗଛ ଅନୁସାରେ ଆମେ ଡିଷ୍ଟାନ୍ସ ଦେଖିକିରି ଏଇଟା ତ 2.5 ଫୁଟ ଅଛି, ଓଷାଟା 2.5 ଫୁଟ, କିନ୍ତୁ ହାଇଟ୍ଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ହାଇଟ୍ ହେଇଥିଲା କିନ୍ତୁ ଯେଉଁ ବର୍ଷା ପାଣି ଅଧିକ ହେବାର ଟିକେ ଦବିଯାଇଛି, କିନ୍ତୁ ଯେଉଁ ବେଡ୍ ପ୍ରିପାରେସନ୍ ହେଲା ତା ପୂର୍ବରୁ ଆମେ ଖତ ଦେଇଥିଲୁ, ତାପରେ ଆମର ସୁପର ପଟାସ୍ ଆଉ ଆମର ତ ଇଏ ଦୋକାନମାନଙ୍କରୁ ମିଳୁଛି ନାନା ପ୍ରକାର ଅନୁସାରେ ସେଇ ଯେଉଁ କାଲଭରା ଏମିତି ଭିତରେ ଦେଇକିରି ମାଟିଟାକୁ ଗୋଡ଼େଇକିରି ଆମେ ବେଡ଼୍ଟା କରିଥିଲୁ, ତ ଗୋଟେ କି ଦୁଇ ଦିନ ପରେ ଚାରା ଆଉ ଥରେ ଲଗାଇଛୁ ତ ଏବେ ତ ଶୁଣିଲେ ବେଡ଼୍ ପ୍ରିପାରେସନ୍, କିନ୍ତୁ ଆମେ ବି ଦେଖିପାରୁଛେ କି ବହୁତ ଗଛ ଏଥିରେ ଝାଉଁଳିକି ମରିଛି, ତ ଚାଲନ୍ତୁ ଗୋଟେ ଶିବା ଭାଇ କହିବା ଗୋଟେ ଗଛ ସେ ଉପୁଡ଼େଇକି ଉପୁଡ଼ାଇବେ ଯାହାଦ୍ୱାରା କି ଆମେ ଦେଖିବା ସେ କେଉଁଥିପାଇଁ ଗଛ ମରୁଛି। ଦେଖନ୍ତୁ ଇଏ ବେଡ଼୍ ପ୍ରିପାରେସନ୍ ହେଲେ ମଧ୍ୟ ଗଛର ମୂଳ ଭଲ ଅଛି, କିନ୍ତୁ ଆପଣଙ୍କର କ'ଣ ନା ତା'ର ମୁଖ୍ୟ କାଣ୍ଡ ଯାହାଦ୍ୱାରା କି ସେ ବି ପୁରା ମଝିକୁ ଯାଉନି, ସେ ସାଇଡ଼୍ ବାଙ୍କାଡ଼ ହେଇକି ଯାଉଛି। ଦେଖନ୍ତୁ ତ ଏଥିରେ ଆପଣଙ୍କର ଚେରର କିଛି ଡିଫେକ୍ଟ ଲାଗୁନାହିଁ, କାରଣ ଏଥିରେ ଚେରର କିଛି ଗଣ୍ଠି ବି ଦେଖନ୍ତୁ ଏଇସବୁ ମଝି ମଝିରେ ଆପଣଙ୍କର ଚେର ବି ସଢ଼ିଲା ଟାଇପ୍ର ହେଇଛି, ଦେଖନ୍ତୁ ଏଠି ସବୁ ଚେର ସବୁ ସଢ଼ି ଯାଇଛି, ବହୁତ ବାସ୍ ମାରୁଛି ମାନେ ଗନ୍ଧ ବି ବାହାରୁଛି ଆପଣଙ୍କର। ଏବେ ଆପଣଙ୍କର ଗଛ ମୂଳରେ ଏଇଟା ସଡ଼ା ଲାଗିଛି, ଯାହାଦ୍ୱାରା କି ଆପଣ ଇଏ ବି ସଡ଼ା ଲାଗୁଛି, ଯାହା ଲାଗୁଛି ଆପଣଙ୍କର ଇଏ ସଡ଼ା ପାଇଁ ବି ଗଛ ମରିପାରେ। ଏସବୁ ଡାହି ଆପଣଙ୍କର ଦେଖୁଥିବେ, ଇଏ ଗୋଟେ ସାଇଡ଼୍ରୁ ହିଁ ଆପଣଙ୍କର ଡାହି ପତ୍ର ଯଦି ଶୁଖି ଶୁଖି ଆପଣଙ୍କର ସେ ଗଛ ମାରିବାରେ ଲାଗିଯାଉଛି, ଯାହା ମାନେ ସାଧାରଣତଃ ଆମର ସବୁ ଚାଷୀ ଭାଇଙ୍କର ଇଏ ବି ଗୋଟେ ପ୍ରୋବ୍ଲେମ୍ ରହୁଛି, ତ ଆପଣ କ'ଣ କରିବେ, ଆପଣ ତ ସେଠି ଏଥିରେ କ'ଣ ସଢ଼ା ରୋଗ ପାଇଁ ସେ ଗଛ ମରିଯାଉଛି, ତ ଆକୁ ଆପଣ କେମିତି ପ୍ରତିକାର କରିବେ ଆପଣ? ଯଦି ଆପଣ ତ ମୁଁ ଆଗରୁ ବି ବହୁତ ଭିଡ଼ିଓରେ କହିଛି ବି ଯେଉଁ ଆପଣଙ୍କର କ'ଣ କ'ଣ ପଦକ୍ଷେପ ନେଇକି ଆପଣ ଗଛକୁ ବଞ୍ଚାଇ ପାରନ୍ତି, ତ ଇଏ ହେଉଛି ଆପଣଙ୍କର ସଢ଼ା ପାଇଁ ଆପଣ ଯାହା ଲାଗୁଛି ଗଛ ମରୁଛି, ତ ଆର ପ୍ରତିକାର ପାଇଁ ମୁଁ ମୋର ଯାହା ନଲେଜ୍ ଅଛି ସେଇ ହିସାବରେ ମୁଁ କହିବାକୁ ଯାଉଛି। ତ ପ୍ରଥମେ ତ ଏଥିରେ ତ କିଛି ଆର କାଣ୍ଡ ବି ଭାଙ୍ଗିକି ଦେଖିବା, ଆପଣ ତ ଇଏ କାଣ୍ଡ ଭିତରେ ବି ପୋକ ବି ନାହିଁ, ଯାହା ବେଶୀ ତ ସାଧାରଣତଃ ଲାଗୁଛି ଆପଣଙ୍କର ଦେଖନ୍ତୁ ଇଏ ବି ତା'ର ଆପଣ ଯେତେବେଳେ ଆକୁ ଟାଇଟ୍ କରିଛନ୍ତି ସେ ଉପର ଚୋପା ତା'ର ସେ ଛାଡ଼ିଯାଉଛି, ଆପଣ ସେ ସଢ଼ା ବା ପୋଚା ଗନ୍ଧ ବାସ୍ ମାରିଲା ଭଳିଆ ମାରୁଛି, ଯାହାଦ୍ୱାରା କି ଆପଣ ତ ଆପଣ ତାକୁ ପୋଚାକୁ ଯଦି ରଖିବାକୁ ଚାହୁଁଛନ୍ତି ତା ଆପଣଙ୍କର ଫଙ୍ଗିସାଇଡ଼୍ ସହିତ ଆଣ୍ଟିବାୟୋଟିକ୍ ଆପଣ ତାକୁ ମୂଳରେ ଡ୍ରେଞ୍ଚିଂ କରନ୍ତୁ, ତ ଫଙ୍ଗିସାଇଡ଼୍ କ'ଣ ଦେବେ ନେଟିଭୋ ଦେଇପାରିବେ, ନେଟିଭୋ ସହିତ ଆପଣ ପ୍ଲାଣ୍ଟୋମାଇସିନ୍ ନଚେତ ଆପଣଙ୍କର କାସୁକମାଇସିନ୍ ମଧ୍ୟ ମୂଳକୁ ଦେଇକି ଡ୍ରେଞ୍ଚିଂ କରିପାରନ୍ତି, ଯଦି ନେଟିଭୋ ଦେଉନାହାନ୍ତି ତା ଅପୋଜିଟ୍ରେ ଆପଣ ଦେଇପାରନ୍ତି ଥିପୁଜାମାଇଡ଼୍ ଦେଇପାରନ୍ତି ପ୍ରତି 15 ଲିଟର ପାଣିରେ 30 ml, ତା ସହିତ ଆପଣ କାସୁକମାଇସିନ୍ ଦିଅନ୍ତୁ, କାସୁକମାଇସିନ୍ ପ୍ରତି 15 ଲିଟର ପାଣିରେ 30 ml ଦେଇ ଆପଣ ତାକୁ ମୂଳକୁ ଡ୍ରେଞ୍ଚିଂ କରନ୍ତୁ, ଯାହାଦ୍ୱାରା କି ଆପଣ ଏଇ ଟାଇପ୍ର ସଢ଼ା ରୋଗରୁ ବି ବଞ୍ଚିପାରିବେ। ତ ଇଏ ତ ଦେଖିଲେ ଆପଣ ବିନା ମଲ୍ଚିଂରେ ଆପଣ କେମିତି ଗଛ ବହୁ ସଂଖ୍ୟାରେ ଗଛ ମରୁଛି, ତ ଚାଲନ୍ତୁ ଦେଖିନେବା ଆମେ ମଲ୍ଚିଂରେ ତା'ର କ'ଣ ଫାଇଦା ରହୁଛି। ତ ତାହେଲେ ଏବେ ଦେଖନ୍ତୁ ମଲ୍ଚିଂ ଆପଣ ସେଠି ଦେଖିଲେ ବିନା ମଲ୍ଚିଂରେ ଆପଣ କେମିତି ଗଛ କେତେ ପରସେଣ୍ଟ ଗଛ ବଞ୍ଚିଛି, ଆଉ ମଲ୍ଚିଂରେ ଆପଣଙ୍କର କେତେ ସୁନ୍ଦର ଗଛ ଅଛି ବା ଗଛ ମରିବା ସଂଖ୍ୟା ଏଠି ବହୁତ କମ୍ ଅଛି। ମଲ୍ଚିଂରେ ବି ଆପଣଙ୍କର ଯାହାଦ୍ୱାରା କି ଆପଣ ଜମିରେ ସେ ଭାଇରାଲ୍ ଡିଜିଜ୍ ବା ସଢ଼ା ରୋଗ ରହୁଛି, ସେଥିପାଇଁ ଆପଣ ଯେତେବେଳେ
ମଲ୍ଚିଂରେ କରୁଛନ୍ତି ସେଥିରୁ କମ୍ ପରିମାଣର ଗଛ ମରୁଛି, କିନ୍ତୁ ଆଲକା ଯଦି ସେଥିରେ 50% ମରୁଥିଲା ତ ଏଇଟା 5% ସମଥିଙ୍ଗ ଆପଣଙ୍କର ଯେମିତି ହେଲେ ଝାଉଁଳା ଲାଗିଯାଉଛି, କିନ୍ତୁ ବାକି ଗଛ ବହୁତ ସୁନ୍ଦର ଅଛି ଆଉ ବହୁତ ଭଲ ବି ଦେଖାଯାଉଛି ବାଡ଼। ତ ଆପଣ ଏବେ ଦେଖିପାରୁଥିବେ, ଆପଣ ତ ନିଜେ ଦେଖିପାରୁଥିବେ କି ମଲ୍ଚିଂ ଦ୍ୱାରା କେତେ ସୁନ୍ଦର ବାଡ଼ ବି ବାଣ ମଧ୍ୟ କରାଯାଉଛି। ତ ଦେଖି ନିଅନ୍ତୁ ଶିବା ଭାଇ, ଆପଣ ତ ଦୁଇ ଟାଇପ୍ର ବି କରିଛନ୍ତି, ଗୋଟେ ମଲ୍ଚିଂ କରିଛନ୍ତି ଆଉ ଗୋଟେ ବିନା ମଲ୍ଚିଂ କରିଛନ୍ତି, ତ ଆପଣଙ୍କୁ କେଉଁ ମାନେ କେଉଁ ପ୍ରୋସେସ୍ଟା ଭଲ ଲାଗୁଛି ବା କେଉଁ ପ୍ରୋସେସ୍ରେ ଆପଣଙ୍କୁ ଲସ୍ ସହିବାର କମ୍ ଲସ୍ ସହିବାକୁ ପଡ଼ୁଛି ଆପଣଙ୍କୁ? କମ୍ ସେ କମ୍ ତ ଆମେ ଯେଉଁ ଦୁଇ ପ୍ରୋସେସ୍ ଦୁଇଟା ପ୍ରୋସେସ୍ ଅନୁସାରେ ଯେଉଁ ମୁଁ ବାଇଗଣ ଚାଷ କରୁଛି, ମଲ୍ଚିଂ ପ୍ରୋସେସ୍ରେ ଯେଉଁଟା କରୁଛି ସେଇଟା ଆମ ପାଇଁ ଏକ ପ୍ରଫିଟଦାୟକ ହେଉଛି, କାରଣ ଏକ ଭାଇରେ ସାକ୍ଷତ କମ୍ ରହୁଛି, ଦ୍ୱିତୀୟତା ହେଲା କୋଡ଼ା କଷା ଏଇଟା ଜମା ହୁଏ ନାହିଁ, ଯାହା ପ୍ରଥମ ଥର ପାଇଁ ଯାହା ବିଷୟରେ ଆମେ ବ୍ଲେଡ୍ ଷ୍ଟାର୍ଟିଂ ସମୟରେ ବ୍ଲେଡ୍ ତିଆରି କରିବା ସମୟରେ ଯାହା ଫର୍ଟିଲାଇଜର୍ ଦେଇଦେଇଥିଲୁ, ସେକେଣ୍ଡ ଟାଇମ୍ ମୁଁ କେବେ ହେଲେ ଦେଇନୁ, କିନ୍ତୁ ମଝି ମଝିରେ ତା ପାଖରେ ଇଏ ପିଡ଼ିଆ ମଧ୍ୟ ଦିଆଯାଇଥାଉ, ତ କୋଡ଼ା କଷା କିନ୍ତୁ ଘାସର ପ୍ରୋବ୍ଲେମ୍ କିଛି ହେଲେ ନଥାଏ, ଆମ ଓଡ଼ିଶା ମାଟିରେ ତ ପ୍ରାୟତଃ ବର୍ଷା ଦିନରେ ଘାସ ପାଇଁ ଅଧିକ ପ୍ରୋବ୍ଲେମ୍ ହୋଇଥାଏ ଲୋକମାନଙ୍କର, କିନ୍ତୁ ମଲ୍ଚିଂ ପ୍ରୋସେସ୍ ଅନୁସାରେ କରିବା ଯୋଗୁଁ ଘାସର କୌଣସି ପ୍ରୋବ୍ଲେମ୍ ନଥାଏ। ତ ଆପଣ ଏଇ ଯେଉଁ ସାର ଦେଉଛନ୍ତି ତ କେମିତି ଦେଉଛନ୍ତି ଗଛକୁ, ଯେତେ ମଲ୍ଚିଂ ପଡ଼ିଗଲା ତ ଗଛ ଢାଙ୍କି ହେଇଗଲା, ତ କେଉଁ ଟାଇପ୍ର ସାର ଦେଉଛନ୍ତି ଆପଣ? ପ୍ରଥମତଃ ଆମେ ଯାହା ମାଟିରେ ଦେଇଥାଉଛୁ ଠିକ୍ ଗଛର 20 ଦିନ କି 25 ଦିନ ହେଲା ପରେ, 25 ଦିନ ହେଲା ପରେ ତା ସାଇଡ଼୍ରେ ଗଛର ଯାହା ଲାଗିଛି ତା ସାଇଡ଼୍ରେ ଗୋଟେ ହୋଲ୍ଟା ହେଇଥାଉଛି, ହୋଲ୍ଟା ହେଇଥାଉଛି ସେ ହୋଲ୍ରେ ଆମେ ଫର୍ଟିଲାଇଜର୍ ଯାହା ଦେବା କଥା ଆମେ ଦେଇଥାଉ, ମାନେ ଗଛ ଲାଗୁଛି ଗୋଟେ ହୋଲ୍ରେ ତାଠୁ ଆଉ ଗୋଟେ ଯେଉଁ ଛୋଟ ହୋଲ୍ କରାଯାଉଛି ଯେଉଁଟାକି ଗଛକୁ ଗଛରୁ ପ୍ରାୟ 5 ଇଞ୍ଚ ଦୂରରେ ଥାଇକି ସେଥିରେ ଆପଣଙ୍କର ସାର ଦେଉଛନ୍ତି। ତ ଇଏ ତ ବହୁତ ଭଲ ପ୍ରୋସେସ୍ ଥିଲା, ଆପଣ ମଲ୍ଚିଂ କଲେ କ'ଣ ହେଉଛି ଆପଣ ଝାଉଁଳାରୁ ରକ୍ଷା ପାଇଲେ, ଦ୍ୱିତୀୟତଃ ଆପଣ ଯେଉଁ ଲେବର୍ ପ୍ରୋବ୍ଲେମ୍ ରହୁଛି ଆଜିକାଲି ଦୁନିଆରେ ଯେଉଁ କୋଡ଼ା ଖୋସା କରିବା ପାଇଁ ସେଥିରୁ ବି ଆପଣଙ୍କର ବଞ୍ଚିତ ରହିଲେ, ତା ସହିତ ଲେବର୍କୁ ଦେବା ପାଇଁ ପଇସାରୁ ବି ସେଥିରୁ ଆପଣ ବି ବଞ୍ଚିତ ରହିଲେ, ତ ଏଥିରେ ଆପଣଙ୍କର ଭାଇରସ୍ ବି ଲାଗିବାର ବହୁତ କମ୍ ଚାନ୍ସ ରହୁଛି, ତା ସହିତ ମୂଳ ସଡ଼ା ଲାଗିବାର ବି ବହୁତ କମ୍ ଚାନ୍ସ ରହୁଛି। ତ ଆଜି ତ ଆପଣ ଦେଖିଲେ କି ବାୟଣ ଫସଲରେ ଆପଣ ମଲ୍ଚିଂ କଲେ କ'ଣ ଫାଇଦା ମିଳୁଛି ଆଉ ବିନା ମଲ୍ଚିଂରେ ଆପଣ କେତେ ଲସ୍ ହେବାକୁ ପଡ଼ୁଛି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିଲେ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।